ବିବେକାନନ୍ଦଙ୍କୁ କାହିଁକି ଆମେ ଆଦର୍ଶ ରୂପେ ମାନିନେଲେ ଆଉ କାହିଁକି ଆମେ କୋଚିଂ ସ୍ଥାପନ କରିବାକୁ ଯାଉଛେ? ତା ତାଙ୍କର ଜୀବନୀକୁ ଯଦି ଆମେ ଅଳ୍ପେଇବା ବହୁତ କିଛି ଶିଖିବାକୁ ମିଳେ। ସେ ବିଶ୍ୱବିଖ୍ୟାତ ହେଇଥିଲେ ସତ, କିନ୍ତୁ ଭାରତରେ ଏମିତି କୌଣସି ଲୋକ ନାହାନ୍ତି ତାଙ୍କୁ ଭଲ ନ ପାଆନ୍ତି ଆଉ ତାଙ୍କର ବାଣୀକୁ ନ ମାନନ୍ତି। ଯୁବକମାନଙ୍କ ପ୍ରେରଣା, ଯୁବକମାନଙ୍କ ମଧ୍ୟରେ ଉଦ୍ଦୀପନା ସୃଷ୍ଟି ଏବଂ ପିଲାମାନଙ୍କର ପାଠ ପଢ଼ିବାରେ ସହାୟକ ହେବ, ସେଇଥିପାଇଁ ଆମେ ତାଙ୍କୁ ଆମର ଆଦର୍ଶ ରୂପେ, କୋଚିଂର ଆଦର୍ଶ ରୂପେ ବାଛିକି ନେବୁ। ଆଉ ଆମେ ଅନୁରୋଧ କରିବୁ ଏଇ ସମ୍ମାନୀୟ ଅତିଥି ସହିତ ଅନ୍ୟ ପ୍ୟାରେଣ୍ଟସ୍ମାନଙ୍କୁ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ଆଗାମୀ କାର୍ଯ୍ୟକ୍ରମକୁ ଆଗକୁ ବଢ଼ିବା। ଆମେ ସମସ୍ତଙ୍କୁ ତଳ ପାଛଟି ନେବୁ ଏବଂ ଟିକା କାଟିବା କାର୍ଯ୍ୟକ୍ରମକୁ ଆଗେଇ ନେବୁ।